ปสุราจานกันตะปสุราକଳା ଓ ସଂସ୍କୃତିକୁ ନେଇକି ଏକ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଯାହାକି ଶ୍ରୀକ୍ଷେତ୍ରରୁ ସାହିଜାତ ଜାତୀୟ ସ୍ତରରେ ମନୋନୀତ ହୋଇଛି ଏବଂ ପୁରସ୍କୃତ ମଧ୍ୟ ହେବାକୁ ଯାଉଛି। ଆମେ ଆଲୋଚନା କରିବା ଆମ ସହିତ ଶ୍ରୀକ୍ଷେତ୍ରରୁ ସାହିଜାତର ନିର୍ମାତା ଅଛନ୍ତି ପୁରୀର ଯୁବକ ଆଶୁତୋଷ ପଟ୍ଟନାୟକ। ସ୍ୱାଗତ କରୁଛି ଆପଣଙ୍କୁ ଏବଂ ବହୁତ ସାରା ଅଭିନନ୍ଦନ ମଧ୍ୟ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଶ୍ରୀକ୍ଷେତ୍ରରୁ ସାହିଜାତ ନିଶ୍ଚିତ ଭାବରେ କଳା ଏବଂ ସଂସ୍କୃତି ଗୋଟେ ପ୍ରତୀକ ହେଇଛି ଏ ଚଳଚ୍ଚିତ୍ରରେ, ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରରେ। କିଭଳି ରହିଥିଲା ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରରେ ଆପଣଙ୍କର ଯେଉଁ ଇନ୍ସପିରେସନ୍, ପ୍ରଥମେ କୁହନ୍ତୁ କାହାଠୁ ମିଳିଥିଲା କରିବାକୁ? ପ୍ରଥମେ ଶ୍ରୀକ୍ଷେତ୍ରରୁ ସାହିଜାତ ଯେହେତୁ ଆମର ପୁରୀରେ ବା ଶ୍ରୀକ୍ଷେତ୍ରରେ ସବୁଠୁ କଳାଟା ବହୁତ ପ୍ରଥମ ମାନେ ପ୍ରାଧାନ୍ୟ ଦିଆଯାଏ। ଆଉ ପୁରୀରେ ଯେମିତି ଚାଲିଚଳନଠୁ ଆରମ୍ଭ କରି ଭାଇଚାରାଠୁ ଆରମ୍ଭ କରି ସେଇ ଗଳିକନ୍ଦିରେ ମଧ୍ୟ ସେଇ କଳାର ବାସ୍ନା ଯେମିତି ଫୁଟିକି ଉଠେ। ତ ଯଦି ଆମେ ସେଇ ପୁରୀର କଲଚର୍କୁ ଯଦି ଆମେ ବାହାରକୁ ନେଇପାରୁଛେ ଆଉ ନିଜର ଯେତିକି ଟେକ୍ନିକାଲିଟି ଆମେ ଜାଣିଛେ ତା ସହିତ, ତ ସେଇଟା ଆଗର ଯୁବପିଢ଼ିଙ୍କୁ ବହୁତ ମାନେ ପ୍ରେରିତ କରିବ ବା ଅନୁପ୍ରାଣିତ କରିବ। ତ ମୋର ସେଇଥିପାଇଁ ଲକ୍ଷ୍ୟ ରହିଲା କେମିତି ପୁରୀର ଲୋକକଳାଟା, ଯେଉଁଟାକି ସାହିତ୍ୟ ବହୁତ ପୁରୁଣା କଲଚର୍ ଆମର, ତ ସେଇଟାକୁ କେମିତି ଆଗକୁ ନେବା ପାଇଁ। 2019 ମସିହାରେ ଏଇ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରଟି ଆପଣ ନିର୍ମାଣ କରିଥିଲେ, ଆଜି ଆପଣ ମନୋନୀତ ହୋଇଛନ୍ତି ଜାତୀୟ ସ୍ତରରେ, କେତେ ଖୁସି ଲାଗୁଛି ଏବଂ ଗର୍ବ କେତେ ଲାଗୁଛି? ନା, ଖୁସି ବହୁତ ଲାଗୁଛି, କାରଣ ଏଇଟା ଯେତିକି ମୋର ଜିତିବା ନୁହଁ ସେତିକି ଇମ୍ପୋର୍ଟାଣ୍ଟ ହେଉଛି ଆମ ପୁରୀ ଲୋକମାନଙ୍କର ଜିତିବା, ଆମର ସେଇ ସାଇ ଗଳିକନ୍ଦର ଭାଇମାନେ ଜିତିବା, ଆଉ ରିପ୍ରେଜେଣ୍ଟ କରିପାରୁଛି ଆମ ପୁରୀର କଲଚରଟାକୁ, ଆମ ଓଡ଼ିଶା କଲଚରକୁ। ତ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ ମୋ ପାଇଁ, ଯଦି ନିଜ ମାଟିଟାକୁ ମୁଁ ଆଗକୁ ନେଇପାରୁଛି। ଶ୍ରୀକ୍ଷେତ୍ରର ସାହିଜାତ, ଏଥିରେ ବିଭିନ୍ନ ଜାଗା ଆଖେଡ଼ା ସହିତ ସାହିଜାତର ପରମ୍ପରା ଯାହାକି ଦିନକୁ ଦିନ ସୁପ୍ତ ହେବାକୁ ଯାଉଛି ତାକୁ ଆପଣ ଉଜ୍ଜୀବିତ କରିଛନ୍ତି। ତ ଆମ ଦର୍ଶକ ଜାଣିବାକୁ ଚାହିଁବେ ଶ୍ରୀକ୍ଷେତ୍ରର ସାହିଜାତର ଟୋଟାଲ ୟା ଭିତରେ କ'ଣ କ'ଣ ସବୁ ରହିଛି। ଶ୍ରୀକ୍ଷେତ୍ରରୁ ସାହିଜାତ ଭିତରେ ଆପଣ ଶ୍ରୀକ୍ଷେତ୍ରର ଭାବଧାରା ପାଇବେ, ଯେମିତିକି ଆମର ଜାଗା ଆଖେଡ଼ା କଲଚର ବିଷୟରେ ପାଇବେ, ଆପଣ ସେଇ ଭାଇଚାରା ବିଷୟରେ ପାଇବେ, ସେଇ ଆମର ସାତ ସାହିର ସେଇ ମାହୋଲକୁ ଆପଣ ପାଇବେ, ସେଇ ଆମର ରଙ୍ଗକୁ ପାଇବେ, ସେଇ ଆମର ମାନେ ଚାଲିଚଳନିକୁ ପାଇବେ, ତା ଭିତରେ ଆମ କଳା ମହାତ୍ମାକୁ ପାଇବେ, ତା ଭିତରେ କୌଶଳକୁ ବି ପାଇବେ, ଯେମିତିକି ସାହିଜାତରେ ଯେମିତି ଆମର ସବୁତକ କଳା କୌଶଳ ଗୁଡ଼ା ବ୍ୟବହାର କରାଯାଏ ସେତକ, ତା ସହିତ ରାମାୟଣର ବିଷୟବସ୍ତୁ ଜଗନ୍ନାଥ ଚେତନାଙ୍କ ସହ। ତ କହିପାରିବା କି ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୋଟେ ଉଦ୍ଦିଷ୍ଟ ହେଲା? ଆଜ୍ଞା, କାରଣ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ବହୁତ ବିରାଟ ବଡ଼ ସଂସ୍କୃତି, ଆଉ ତା'ର ଯଦି ପ୍ରଚାର ପ୍ରସାରରେ ଆମେ ଜଷ୍ଟ ନିମିତ୍ତ ମାତ୍ର, ତ ଜଗନ୍ନାଥ ସଂସ୍କୃତି ଗୋଟେ ବିରାଟ ବଡ଼ ସଂସ୍କୃତି, ଯଦି ତା ଆମେ ହେଉଛେ ଗୋଟେ ନିମିତ୍ତ ମାତ୍ର, ତ ଆମେ ଯଦି ଆମ ସଂସ୍କୃତିଟାକୁ ନେଇକି ଆଗକୁ ଯାଇପାରିବା, ଆମ ସଂସ୍କୃତିକୁ ନେଇକି କିଛି କଳାକୁ ପ୍ରସାର କରିବା, ସେଇଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ରହିବ। ତ ସେଥିପାଇଁ ମୁଁ ସେଇଟା ଟ୍ରାଏ କରିଥିଲି। ସବୁଠୁ ବଡ଼ କଥା ହେଉଛି ଆର ୟୁଟ୍ୟୁବରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, ଗୋଟେ ଟିଜର ବର୍ତ୍ତମାନ ଭାଇରାଲ୍ ହେଉଛି, କିନ୍ତୁ ବିସ୍ତୃତ ଡକ୍ୟୁମେଣ୍ଟାରୀ ଫିଲ୍ମ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ପରଦାକୁ ଆସିନାହିଁ। ତ କେବେ ଆସିବ ଆମେ ଜାଣିବାକୁ ଚାହିଁବା? ସେଇଟା ହୋପ୍ଫୁଲି ନ୍ୟାସନାଲ୍ ଆୱାର୍ଡ଼ର ରେଜଲ୍ଟ ତ ବାହାରିଗଲେ, ମୁଁ ସେଇଟାକୁ ଅପେକ୍ଷା କରିଥିଲି। ତ ନ୍ୟାସନାଲ୍ ଆୱାର୍ଡ଼ ରେଜଲ୍ଟ ବାହାରିଲା ପରେ ଟ୍ରାଏ କରୁଛୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଅନ୍ୟ କୌଣସି ଯଦି କିଏ ଚାହୁଁଥିବା ଇଚ୍ଛୁକ ପ୍ରଡ୍ୟୁସର୍ ବର୍ଗ ହୁଅନ୍ତୁ, ଯଦି ଇଣ୍ଟରେଷ୍ଟ ଦେଖେଇବେ ତାହେଲେ ସେଇଟା ଆମେ ସେଥିରେ ଲୋକଙ୍କ ପାଇଁ ସ୍କ୍ରିନିଂ କରିପାରିବା ବା ସେଥିରେ ଅପଲୋଡ଼ କରିପାରିବା। ଆଗକୁ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାଣ କରିବାକୁ ଆପଣ କେବେଠୁ ପ୍ରେରିତ ହେଲେ କିମ୍ବା ୟା ପଛରେ ଆପଣଙ୍କୁ କିଏ ରହିଛି ମୋଟିଭେସନ୍ କରିବାକୁ, ଏବଂ ବିଶେଷ କରି କେଉଁ ବର୍ଷରୁ ଆପଣଙ୍କର ଇଚ୍ଛା ହେଲା? ଯେମିତି ଆମେ ସୂଚନା ପାଉଥିଲୁ 2014ରୁ ଆପଣଙ୍କର ଇଚ୍ଛା ହେଲା ଡକ୍ୟୁମେଣ୍ଟାରୀ ଫିଲ୍ମ କରିବାକୁ, ବିଶେଷ କରି ପୁରୀର କଲଚର୍କୁ ନେଇକି ରିପ୍ରେଜେଣ୍ଟ କରିବାକୁ ଆପଣ ଜାତୀୟ ସ୍ତରରେ ବହୁତ ମୋଟିଭେଟ୍ ହେଇଛନ୍ତି। ତ କେବେଠାରୁ ଆପଣଙ୍କର ଇଚ୍ଛା ହେଲା ଏଇ ଫିଲ୍ମ ଡକ୍ୟୁମେଣ୍ଟାରୀ କରିବାକୁ? 2018 ମସିହାରେ ଯେତେବେଳେ ଏଇଠି ଆମର ଜଣେ ଭାଇ କିଶନ ନା ବୋଲି
ଆମ ଜେଗା ପାଖର ବଡ଼ପୁକୁର ଜାଗାର ସିଏ କହିଥିଲେ ଯେ ତୁ ତ ରାମଲୀଳା ଉପରେ କଲଚର ଉପରେ କରିବା ପାଇଁ ଡକୁମେଣ୍ଟାରୀ ଚାହୁଁଛୁ ତ ତୁ ଆମର ପୁରୀର ସାହିଯାତଟାକୁ କାହିଁ ସୁଟ୍ ନ କରୁଛ ତୁ ଯଦି ଏତେ ନଲେଜ୍ ଅଛି ତୁ ଧୀରେ ଧୀରେ ସାହିଯାତ ବିଷୟରେ ଜାଣେ ଆମ ପୁରୀର କଲଚର ଉପରେ ଯଦି କିଛି ପାରିବୁ କର ତ ତାପରେ ମୁଁ ଦେଖିଲି ମୁଁ ଜେଗାକୁ ଗଲି ବଡ଼ପୁକୁର ଜାଗାରେ ଆମର ରାମାୟଣର ପରଶୁରାମଙ୍କର ଅବତାର ସେଠୁ ଉପନୀତ ହେଉଥିଲା ତ ତାଙ୍କ ଉପରେ ସୁଟ୍ କଲି ତାପରେ ଧୀରେ ଧୀରେ ଏମିତି ରାବଣଙ୍କର ଚରିତ୍ର ସହିତ ପରିଚିତ ହେଲି ଧୀରେ ଧୀରେ ସାଇ ସହିତ ପରିଚିତ ହେଲି ସେ ଭାବଧାରା ସହିତ ପରିଚିତ ହେଲି ତ ଏଇଟା ଗୋଟେ ଡକୁମେଣ୍ଟାରୀ ମାଧ୍ୟମରେ ଧୀରେ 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 ସେଇଟା ରେକର୍ଡ କରିଗଲି ଆଜି ସେଇଟା ଡକୁମେଣ୍ଟାରୀ। ଆଚ୍ଛା ଆମେ ଜାଣିବାକୁ ଚାହିଁବା ଆଗରୁ କ'ଣ ଏମିତି ଆପଣ ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ କରିଛନ୍ତି ଯାହାକି ପୁରସ୍କୃତ ହୋଇଛି? ମୁଁ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ମୀରା ପରିଡ଼ାଙ୍କ ଉପରେ ଗୋଟେ ସର୍ଟ ଡକୁମେଣ୍ଟାରୀ କରିଥିଲି ଯେଉଁଟାକି ମୀରା ତା ନାଁ ଥିଲା ସେଇଟା ୟେସ୍ ଫାଉଣ୍ଡେସନରେ ବି ସିଲେକ୍ସନ୍ ହୋଇଥିଲା ଆଉ ପାନାମାରେ ବି LGBT କମ୍ୟୁନିଟିରେ ମାନେ କମ୍ୟୁନିଟିରେ ସେଇଟା ମଧ୍ୟ ସିଲେକ୍ଟ ହୋଇଥିଲା। ଆଗକୁ ଲକ୍ଷ୍ୟ ଅଛି ଏଇ କଳା ଆମ ପରମ୍ପରା ଆମ ମାଟିର ଯେତିକି ଜିନିଷ ଅଛି ତ ତାକୁ କେମିତି ଆଗକୁ ନେବି ଆଉ ସେଇ ଜିନିଷକୁ କେମିତି ଭଲ ରୂପ ଦେବି ସେଇଟା। ବିଶେଷ କରି ଫ୍ୟାମିଲି କେତେ ଆପଣଙ୍କୁ ଇନ୍ସପିରେସନ୍ ଦେଇଛନ୍ତି ଏବଂ ବିଶେଷ କରି ପୁରୀ କହିଲେ ତ ଆମେ ନିଶ୍ଚିତ ଭାବରେ ସାଙ୍ଗକୁ ବୁଝିବା, ସାଙ୍ଗ ଜାଗା ଆଖେଡ଼ାକୁ ନିଶ୍ଚିତ ଭାବେ ପୁରୀ କହିଲେ ବୁଝିବା, ତ ଫ୍ୟାମିଲି କେତେ ଇନ୍ସପିରେସନ୍ ଦେଇଛନ୍ତି ଏବଂ ସାଙ୍ଗମାନଙ୍କ ଦ୍ୱାରା ଆପଣ କେତେ ଇନ୍ସପାୟାର ହୋଇଛନ୍ତି? ନାଇଁ ଫ୍ୟାମିଲି ତ ମାଆଙ୍କର ସପୋର୍ଟ ସବୁବେଳେ ରହିଛି, ଫ୍ୟାମିଲିର ସପୋର୍ଟ ବିନା କେହି ଆଗକୁ ବଢ଼ିପାରନ୍ତି, ତ ମାଆଙ୍କର ସପୋର୍ଟ ଅନ୍ୟ ଫ୍ୟାମିଲି ମେମ୍ବରମାନଙ୍କ ସପୋର୍ଟ ଅଛି, ତା ସହିତ ସାଙ୍ଗମାନେ ଏତିକି ହେଲ୍ପ କରୁଛନ୍ତି କାରଣ ମୁଁ ଜାଗା ସହିତ ଏତେ ପରିଚିତ ନଥିଲି ଯଦିଓ ବା ପୁରୀର ପିଲା, ତ ଧୀରେ ଧୀରେ ସାଙ୍ଗମାନେ ମୋତେ ପରିଚିତ କଲେ, ବଡ଼ ଭାଇମାନେ କହିଲେ ଜାଗା ଆଖେଡ଼ାର କିଛି କିଛି ସମ୍ୟକ ସୂଚନା ଦେଲେ, କିଛି ଲୋକଙ୍କୁ ଚିହ୍ନେଇଲେ, ତ ସମସ୍ତେ ପୁରୀବାସୀଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁତ ଭାବରେ ସାହାଯ୍ୟ କରୁଛନ୍ତି, ତ ସେଇଟା ବି ବହୁତ ରହିବ। ଆପଣ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଆମେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ଆପଣଙ୍କ ବିଷୟରେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଛନ୍ତି ଆପଣଙ୍କୁ ସମ୍ମାନିତ କରାଯିବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆପଣଙ୍କୁ ସମ୍ମାନିତ କରାଯିବ, ନିଶ୍ଚିତ ଭାବରେ ଗୋଟେ ଗୌରବ ବିଷୟ, ଗୋଟେ ଗର୍ବର ବିଷୟ ଆପଣଙ୍କ ପାଇଁ, ବିଶେଷ କରି ଆପଣଙ୍କ ପାଇଁ ଯେତେ ଗର୍ବର ବିଷୟ ନୁହେଁ ପୁରୀ ପାଇଁ ଏବଂ ବିଶେଷ କରି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, କାରଣ ଓଡ଼ିଶାର ଯେଉଁ ଲୋକକଳା ହଜିଯିବାକୁ ଯାଉଛି ତାକୁ ଆପଣ ଡକୁମେଣ୍ଟାରୀ ଫିଲ୍ମ ମାଧ୍ୟମରେ ଉଜ୍ଜୀବିତ କରିଛନ୍ତି। ତ ଖୁସି ଲାଗୁଛି ଯେହେତୁ ନିଜ ଜାଗାରେ ନିଜ ମାଟିରେ ଯଦି ତୁମେ ସମ୍ମାନିତ ହେଉଛ, ବାହାର ଜାଗାର ସମ୍ମାନଠୁ ନିଜ ମାଟିର ସମ୍ମାନଟା ବହୁତ ମାନେ ପ୍ରାୟୋରିଟି ରଖେ, ଆଉ ଯଦି ପୁରୀରୁ ମୁଁ ସେଇ ସମ୍ମାନଟା ପାଉଛି, ନିଜ ମାଟିରୁ ସେଇ ସମ୍ମାନ ପାଉଛି, ତ ତାଠୁ ଗର୍ବର ବିଷୟ କିଛି ନୁହଁ। ଏଇଟା ପୁରୀବାସୀଙ୍କର ଏଥରକ ଏଇ ଜିତ୍ଟା ପୁରୀବାସୀଙ୍କର ସେଇ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ସବୁକିଛି ପୁରୀବାସୀଙ୍କ ଯୋଗୁଁ ହିଁ ହେଇଛି ମାନେ ମାନିବି। ଜିଲ୍ଲାପାଳ ବହୁତ ଖୁସି ହେଲେ, ତ ଦେଖା ହେଲା ପରେ ସିଏ ମାନେ ବହୁତ ସପୋର୍ଟ ବି କଲେ, କହିଲେ ମୁଁ ଆଗକୁ କିଛି ସପୋର୍ଟ ତୁମକୁ ବି କରିବି, ତା'ପରେ କଂଗ୍ରାଚୁଲେଟ୍ ମଧ୍ୟ କଲେ ଏଇ ଆଚିଭମେଣ୍ଟ ପାଇଁ, ତ ଭାବୁଛି ଏମିତି ଆଗକୁ ସପୋର୍ଟ ରହିଲେ ଆଗକୁ କିଛି ଭଲ କାମ କରିପାରେ। ବିଶେଷ କରି ପୁରୀର ଲୋକକଳାକୁ ନେଇକି ଆପଣ କ'ଣ ପ୍ଲାନିଂ କରିଛନ୍ତି ଯାହାକି ବର୍ତ୍ତମାନ ଜାତୀୟ ସ୍ତରରେ ଆହୁରି ଆଗକୁ ଯାଇପାରିବ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ? କାରଣ ବିଭିନ୍ନ ଜାଗା ଆଖେଡ଼ା କୁହନ୍ତୁ କିମ୍ବା ପୁରୀର ଲୋକକଳା ସିଧାସଳଖ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି, ତ ପ୍ରୟାସ କିଭଳି ଭାବେ ରହିବ ଆଗକୁ ବଢ଼ିବା ପାଇଁ? ପ୍ରୟାସ ରହିବ, ପ୍ରଥମେ ନିଜ ଜାଗାଟାକୁ ପରିଚିତ ହେବି, ନିଜ ଜାଗାର କଲଚର ଉପରେ ପରିଚିତ ହେବି, ସେଇ ସାଇ ଆଖେଡ଼ାକୁ ଜାଣିବି, ମୁଁ ଯେଉଁ ଜାଗାରେ ବସବାସ କରୁଛି ସେଇ ଜାଗାର ଭିତ୍ତିଭୂମିକୁ ଜାଣିବି, ତ ଜାଣିଲେ ମୁଁ ନିଜର ରୂପ ଦେଇକି ତାକୁ କେତେ ଭଲସେ ବାହାର ଜାଗାରେ ରିପ୍ରେଜେଣ୍ଟ କରିପାରିବି, ସେଇଟା ହିଁ ଲକ୍ଷ୍ୟ ରହିବ ଆଗକୁ। ବିଶେଷ କରି ଏଇ ଯେଉଁ ଶ୍ରୀକ୍ଷେତ୍ରରୁ ସାହିଯାତ ଏଇ ସର୍ଟ ଡକୁମେଣ୍ଟାରୀ କେତେ ସମୟ ଆପଣଙ୍କୁ ଲାଗିଥିଲା ଏବଂ କ୍ରିଉ ମେମ୍ବର ଯେଉଁ ଆପଣ କହୁଛନ୍ତି ଟିମ୍ ମେମ୍ବର ବୋଲି ଆମେ କହିପାରିବା, ସେମାନଙ୍କର ସହଯୋଗ କ'ଣ, ଅବଦାନ କ'ଣ? ଟିମ୍ ମେମ୍ବରଙ୍କର ସହଯୋଗ ବହୁତ ରହିଛି କାରଣ ମୁଁ ଏକୁଟିଆ ପାରିନଥାନ୍ତି, ତ ମୁଁ ଯଦି ବା ଡିରେକ୍ସନ୍ ଦେଇଛି କିନ୍ତୁ ଏଥିରେ ଯେମିତିକି କ୍ୟାମେରା କରିଛନ୍ତି ଆମର ସିନେମାଟୋଗ୍ରାଫି କରିଛନ୍ତି ସୌମ୍ୟ ମହାନ୍ତି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ମୋର ବ୍ୟାଚ୍ର, ପରା କୁମାର ବେହେରା ଯିଏକି ସାଉଣ୍ଡ ଡିଜାଇନ୍ କରୁଛନ୍ତି, ବିଶ୍ୱଜିତ ପାଇଟାଲ ଯିଏକି ଏଡିଟିଂ କରୁଛନ୍ତି ଆଉ ସହକାରୀ ଏଡିଟର ଭାବରେ ଆମେ ଦୀକ୍ଷା ସିହ୍ନା ସିଏ ହେଲ୍ପ କରୁଛନ୍ତି, ତ ବହୁ ଜଣଙ୍କ ସାହାଯ୍ୟ ରହିଛି କିନ୍ତୁ ସବୁ ସାହାଯ୍ୟ ବାଦେ ଗୋଟେ ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ରହିଛି, ଆଉ ତା ସହିତ ମୋ ପୁରୀବାସୀଙ୍କର ସପୋର୍ଟ ମୋତେ ମୋ ସହିତ ରହିଛି ଏବଂ ଭାବୁଛି ଆଗକୁ ବି ସେମିତି ରହିବ। ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯେହେତୁ ଓଡ଼ିଶାର ଗୋଟେ କଳା ସଂସ୍କୃତିର ଚଳଚ୍ଚିତ୍ର ଜାତୀୟ ସ୍ତରରେ ମନୋନୀତ ହୋଇଛି, କେତେ ଖୁସି ଆପଣ? ହଁ ବହୁତ ଖୁସି ଅଛି କାରଣ ମହାମହିମ ଯଦି ଆମକୁ ସମ୍ମାନିତ କରୁଛନ୍ତି ବା ସେଠି ଆମକୁ ଶୁଭେଚ୍ଛା ଜଣାଉଛନ୍ତି, ତାଠୁ ବଡ଼ ଜିନିଷ କିଛି ନୁହଁ, ତ ଏଇ ସବୁ ବି ଆଚିଭମେଣ୍ଟ ଯାକ ସେଇ ଆମରି ଓଡ଼ିଶା ପାଇଁ, ଏଇ ଗର୍ବ ଆମ ଓଡ଼ିଶାର, ଏଇ ଗର୍ବ ଆମ ପୁରୀ ମାଟିର, ଆମ ଉତ୍କଳ ସଂସ୍କୃତିର। ଆମେ କହିପାରିବା କି ବର୍ତ୍ତମାନ ଏଇ ଯେଉଁ ହଜିଯାଉଥିବା ଲୋକକଳାକୁ ଆପଣ ଯେଭଳି ଭାବେ ନୂଆ ରୂପ ଦେଉଛନ୍ତି, ସମସ୍ତେ ତ ଅପେକ୍ଷା କରିଛନ୍ତି ସମ୍ପୂର୍ଣ୍ଣ ଫିଲ୍ମଟିକୁ ଦେଖିବା ପାଇଁ, ଯେହେତୁ ଟିଜର୍ ବୁଲୁଛି ଭାଇରାଲ ହେଉଛି କିନ୍ତୁ ସମ୍ପୂର୍ଣ୍ଣ ଫିଲ୍ମ ଏପର୍ଯ୍ୟନ୍ତ ଆସିନାହିଁ, ତ ହୋପ୍ଫୁଲି କେବେ ଆମେ ଆଶା ରଖିବା କେବେ ଆସିବ ସମ୍ପୂର୍ଣ୍ଣ ଫିଲ୍ମ, ଦର୍ଶକ ଦେଖିବାର ସୁଯୋଗ ପାଇବେ ଏବଂ ଲୋକକଳା ଯେଉଁ ହଜିଯାଉଛି ତାକୁ ମଧ୍ୟ ଉଜ୍ଜୀବିତ ରଖାଯିବ। ସେଇଟା ଟ୍ରାଏ ଚାଲିଛି କିଛି, କାରଣ ପ୍ରଡ଼କ୍ସନ୍ କମ୍ପାନୀ କିଛି ବି ଦରକାର ତାକୁ ସପୋର୍ଟ କଲେ ନିଜ ଚ୍ୟାନେଲରେ ସେମାନେ ଇଏ କରିବେ, କାରଣ ଫଣ୍ଡିଂ ବି ବହୁତ ଖର୍ଚ୍ଚ ହୋଇଛି ଯାହା ବି, ତ କିଛି ରିକଭରି ହେବାର ବି ଅଛି, ତ କିଛି ଏମିତି ମ୍ୟାଟର ଅଛି ଯେଉଁଟାକି ସେ ଟ୍ରାଏ କରୁଛୁ, ମୋଷ୍ଟଲି 1 to 2 months ଭିତରେ ଆମେ ସେଇଟା ଫୁଲ୍ ଲେନ୍ଥ ଡକ୍ୟୁମେଣ୍ଟାରୀଟା ରିଲିଜ୍ କରିବୁ ଯେଉଁଟାକି ଲୋକମାନେ ଦେଖିପାରିବେ ଆରାମସେ। ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ପୁରୀ ପିଲା, ପୁରୀର ଯୁବକ, ପୁରୀରେ ଜନ୍ମ, ଓଡ଼ିଶାର ବର୍ତ୍ତମାନ ଆପଣ ଚର୍ଚ୍ଚିତ ଚେହେରା ହୋଇସାରିଲେଣି, ଜାତୀୟ ସ୍ତରରେ ମନୋନୀତ ହୋଇଯାଇଛି,
ନିହାତି ଭାବରେ କାହାକୁ ମହାପ୍ରଭୁଙ୍କ ଠାରୁ ଆପଣ ଆଶୀର୍ବାଦ ନେଇକି ସବୁକିଛି କରନ୍ତି। ସବୁଠୁ ବଡ଼ କଥା ହେଉଛି ଶ୍ରୀକ୍ଷେତ୍ରରୁ ସାହିଯାତ ଯେତେବେଳେ ଆପଣ ନିର୍ମାଣ କଲେ 2019ରେ ଏ ଡକ୍ୟୁମେଣ୍ଟାରୀ ଫିଲ୍ମ ମହାପ୍ରଭୁଙ୍କୁ ସ୍ମରଣ କରି ନିର୍ମାଣ କଲେ। ଜଗନ୍ନାଥଙ୍କୁ ସ୍ମରଣ କ'ଣ, ଜଗନ୍ନାଥ ଯିଏ ପୁରୀବାସୀ କହିଲା ମାନେ ଜଗନ୍ନାଥ ତାଙ୍କ ଭିତରେ ହିଁ ଅଛନ୍ତି ସେଇଟା ମୁଁ ଭାବେ। ଆଉ ଜଗନ୍ନାଥ ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ଯାହା ବି କରୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସହିତ ଥାଏ। ତ ମୁଁ ଭାବୁଛି ସେଇ ଗୋଟାକ ହିଁ ମୋତେ ବୁଷ୍ଟ ଦେଲା ଆଗକୁ କରିବା ପାଇଁ, ନହେଲେ ଆମେ ତ ନିମିତ୍ତ ମାତ୍ର କେବଳ କାମ କରୁଛୁ। ନିଶ୍ଚିତ ଆମ ସହିତ ଥିଲେ ଆଶୁତୋଷ ପଟ୍ଟନାୟକ, ପୁରୀର ଯୁବକ, ଶ୍ରୀକ୍ଷେତ୍ରରୁ ସାହିଯାତ, ଯାହାକି ଜାତୀୟ ସ୍ତରରେ କଳା ଏବଂ ସଂସ୍କୃତିର ପ୍ରତୀକ ଭାବେ ଚଳଚ୍ଚିତ୍ରଟି ମନୋନୀତ ହୋଇଛି। ଆମେ ଆଶା କରିବା ତାଙ୍କର ମଧ୍ୟ ଦୀର୍ଘ ଜୀବନ କାମନା କରିବା ଏବଂ ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ମଧ୍ୟ ତାଙ୍କୁ ଢେର ସାରା ଅଭିନନ୍ଦନ ଜଣାଇବା। ଏବଂ ସବୁଠାରୁ ବଡ଼ କଥା ହେଉଛି କଳା ସଂସ୍କୃତି ଯାହାକି ଦିନକୁ ଦିନ ସୁପ୍ତ ହେବାକୁ ଯାଉଛି, ଦିନକୁ ଦିନ ହଜିଯିବାକୁ ଯାଉଛି, ତାକୁ ସେ ନିଜେ ଡକ୍ୟୁମେଣ୍ଟାରୀ ଫିଲ୍ମ ମାଧ୍ୟମରେ ସାରା ଦୁନିଆରେ ଜାଗା ଦେଇଛନ୍ତି ଏବଂ ସାରା ଦୁନିଆ ମଧ୍ୟ ଜାଣିପାରିବେ ଶ୍ରୀକ୍ଷେତ୍ରର ସାହିଯାତ। ବିଶେଷ କରି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ପ୍ରତ୍ୟେକ ଜାଗା ଘର ଆଖେଡ଼ା ଘର। ତ ନିହାତି ଭାବରେ ଅର୍ଗସ୍ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ତାଙ୍କୁ ଅନେକ ସାରା ଅଭିନନ୍ଦନ ଦେବା ଏବଂ ତାଙ୍କ ଆଗାମୀ ଭବିଷ୍ୟତ କିଭଳି ଭାବେ ଉଜ୍ଜଳ ରହିପାରିବ ତାହା ମଧ୍ୟ ଆମେ କାମନା କରିବା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ସୁତୋଷ, ଅର୍ଗସ୍ ନ୍ୟୁଜ୍।